ବୋଉ କହିଲେ ଛୁଆ ଟିକେ ଦହି କରିଦେବୁ ତ ସର ବହୁତ ହେଇଗଲାଣି। ଠିକ୍ ଅଛି ମୁଁ ତମ କଥା ସବୁ ମାନିଦେବି, ମୁଁ ସବୁ ଆଜି କାମ କରିଦେବି। କହିକି ନେଇ ଆସିଲି ଦହି କରିଦେଲି, ସରକୁ ସବୁ ମିକ୍ସର ମେସିନ୍ରେ ପକେଇକି ଘୁଁ ଘାଁ କରିଦେଇକି ସବୁ କରିଦେଲି। ଦେଖନ୍ତୁ ତାପରେ କେତେ ସୁନ୍ଦର ଲହୁଣୀ କାଢ଼ିଦେଲି, ସବୁ ଗୋଲ ଗୋଲ କରିକି ରଖିଦେଲି ପାଣିରେ। ଦହି ଅଲଗା କରିଦେଲି, ଲହୁଣୀକୁ ବି ଅଲଗା କରିଦେଲି। ତାପରେ ବୋଉ କହିଲେ ଛୁଆ ଟିକେ ଚାଉଳ ଭିଜେଇଛି ଟିକେ ବାଟି ଦିଅନ୍ତୁନି। ହଁ ବୋଉ ବାଟିଦେବି। ତାପରେ ଚାଉଳ ନେଇ ଆସିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି, ଘୁଁ ଘାଁ କରିଦେଲି। 2-3 ଥର ଘୁଁ ଘାଁ କରିକି ଚାଉଳ ସବୁ ବାଟି ଦେଇକି ପିଠଉ କରିକି ରଖିଦେଲି। ବୋଉଙ୍କୁ କହିଦେଲି ବୋଉ ପିଠଉ ହେଇଗଲା। ତାପରେ କ'ଣ କରିବି, ଫୁଲକୋବି ଗୋଟେ ନେଇ ଆସିଲି। ଫୁଲକୋବି ଟିକେ କାଟି କୁଟି ଦେଲି, ଧୋଇ ଧାଇ ଦେଲି ହଳଦୀ ପାଣିରେ ପକାଇ, କାଳେ ତା ଦେହରେ ପୋକ ଥିବ ସେ ସବୁ ମରି ଯିବେ। ତାପରେ ତା ଦେହରେ ସବୁ ଟିକେ ମସଲା ମସଲି ପକାଇ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ପକାଇ, ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲକିରି ଗୋଳେଇ ଗାଳେଇ ଦେଇ ରଖିଦେଲି। ତାପରେ ଏଠି କରେଇ ବସେଇଦେଲି ଗ୍ୟାସ୍ରେ। ଆମର ସବୁବେଳେ ଲୁହା କରେଇରେ ରୋଷେଇ ହୁଏ, କାହିଁକିନା ଲୁହା କରେଇରେ ଖାଦ୍ୟ ଯେଉଁ ଘରେ ପ୍ରସ୍ତୁତ ହୁଏ ନା, ସେଇ ଘରେ ରୋଗ ନଥାଏ। କିନ୍ତୁ ଆମ ଘରେ ବୋଧେ ରୋଗ ନଥାଏ, ଜାଣିନି। ତାପରେ ତେଲ କରେଇ ବସେଇ ଦେଇ ତେଲ ଟିକେ ପଚିଗଲା ପରେ ପକୋଡ଼ା ଛାଣି ସବୁ ଫୁଲକୋବିକୁ ଛାଣିଦେଲି। ଇଚ୍ଛା ତ ହେଉଥାଏ ଏଇଠୁ ଖାଇଦେବି, କିନ୍ତୁ କ'ଣ କରିବି, ବୋହୂମାନେ ତ ଖାଇବା କଥା ମାନେ ରୋଷେଇ କରୁ, ସେଥିପାଇଁ ଖାଇଲିନି। ତାପରେ ତାକୁ ପ୍ଲେଟ୍ରେ ସବୁ ରଖିଦେଲି। ପକୋଡ଼ା ହେଇଗଲା। ତାପରେ ଟିକେ ଦହି ଯେଉଁ କରିକି ରଖିଥିଲି, ବୋଉ କହିଲେ ଛୁଆ ଟିକେ କାଞ୍ଜି ବନେଇ ଦିଅନ୍ତି। ହଁ ବୋଉ ନିଶ୍ଚିତ ବନେଇଦେବି। ଭୃଷଙ୍ଗ ପତ୍ର ଟିକେ ନେଇ ଆସିଲି। ତାପରେ ତାକୁ ବି ସେମିତି ଟିକେ ଫୁଟଣ ଦେଇ, ରସୁଣ ଛେଚି ଦେଇ, ସବୁ ପକେଇ ଦେଇ, ଦହି ପକେଇକି ଘାଣ୍ଟି ଘୁଣ୍ଟି ଦେଲି। ହେଇଗଲା ମୋର କେତେ ସୁନ୍ଦର ଦହି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ପତ୍ର ବି ଭାସୁଛି, କେତେ ସୁନ୍ଦର ବନେଇ ଦେଇଛି ମୁଁ। ଜାଣିନି କେମିତି ଲାଗିବ, ଦେଖାଯାଉଛି ତ ସୁନ୍ଦର। ତାପରେ ଏଠି ଅଂଶ ବାବା ସ୍କୁଲରୁ ଆସିଗଲେ, ଆସିକି ଏଠି ଝଗଡ଼ା ଚାଲିଛି ମୋ ପିଇସ୍ ମାଙ୍କ ସହିତ। ପିଇସ୍ ମା ତମେ ଜମା ଭଲ ନୁହେଁ, ମୋର ଉଦଳା ପିଇସ୍ ମା ବହୁତ ଭଲ। ଆସିଗଲା, ତାର ଟିପୁକୁ ଆଜି କିଏ ଗାଡ଼ି ଗୋଟେ ଚାପି ଦେଇକି ମାରିଦେଇଛି। ସେଥିପାଇଁ ସେ ବୋଉଙ୍କ ସହିତ ଝଗଡ଼ା କରୁଛି। ତୁ କ'ଣ କରୁଥିଲୁ ବୋଉ, ମୋ ଟିପୁକୁ ସେ ମାରିଦେଲା। ଆସିଲେ ସେ ଗାଡ଼ିବାଲାକୁ ଅଟକେଇଦେବା। ତାପରେ ମୁଁ ଟିକେ ପୁଣି ମୋର କାଞ୍ଜିକୁ ଫୁଟିଥିଲା, ତାକୁ ଟିକେ ଡାଙ୍ଗି ଦେଲି। ତାପରେ ଏଠି ତାକୁ ଟିକେ ପଚାରିଲି କାହିଁକି ଏମିତି ବଦମାସି ହେଉଛୁ, ଚାଲ ତୋତେ ଗାଧେଇ ଦେବି। ଜମା ଶୁଣୁନି, କେମିତି ହେଉଛି ଦେଖନ୍ତୁ। ଏ ପୁଣି ଟିକେ ଫୁଟିଗଲା ମୋ କାଞ୍ଜି, ତାକୁ ଟିକେ ଡାଙ୍ଗି ଦେଲି। ଏଠି ପିଇସ୍ ମା କ'ଣ କହି ହସି ଯାଉଛନ୍ତି, ମୁଁ ତମ କହିବା କଥା କିଛି ଶୁଣିପାରୁନି। ତାପରେ ଅଂଶକୁ ଗାଧେଇ ଆଣିଲି, ତାକୁ ଟିକେ କହିଦେଲି ପଖାଳ ଭାତ ସହିତ ସବୁ ତରକାରୀ। କହୁଛି ମୁଁ ଖାଇବିନି, ଏସବୁ ଖାଇବିନି। କ'ଣ କରିଛୁ ମାମା ତୁ, ଦହି ତରକାରୀ କ'ଣ କରିଛୁ, ଜମା ଖଟା ହେଇନି, ଅଳ୍ପ ଟିକେ ଖାଇଦେ।